ଲାଇଟ୍ କ୍ୟାମେରା ଆକ୍ସନ୍ର ପରଦା ପଛର ନାୟକ। ଦିନ ଥିଲା ମାୟାନଗରୀର ଛାତି ଉପରେ ବଲିଉଡ୍ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ, କିନ୍ତୁ କରୋନା ଉଜାଡ଼ି ଦେଲା ସବୁକିଛି। ଆଠଗଡ଼ କଖଡ଼ି ଗାଁର କୋର୍ଟ ମାଷ୍ଟର ସୁକଦେବ ସାହୁ ପାଠପଢ଼ା ସରିଲା ପରେ ଚାଲିଯାଇଥିଲେ ମୁମ୍ବାଇ। ସେଠାରେ କୋର୍ଟ ମାଷ୍ଟର ଭାବେ କାମ ଆରମ୍ଭ କରିଥିଲେ। ଦେହର ମାପ ନ ନେଇ ମଣିଷକୁ କେବଳ ଦେଖି କୋର୍ଟ ତିଆରି କରିବାର ମାହିର ସୁକଦେବ। ଭଲ ମାପରେ କୋର୍ଟ ବନାଉଥିବା ଦେଖି ବଲିଉଡ୍ ଇଣ୍ଡଷ୍ଟ୍ରିର ନାମୀଦାମୀ ହିରୋଙ୍କ ଲାଇନ୍ ଲାଗେ, ଏବଂ କଳାକାର ପିନ୍ଧୁଥିବା କୋର୍ଟର କାରିଗର ଭାବେ ପ୍ରଥମ ପସନ୍ଦ ଥିଲେ କୋର୍ଟ ମାଷ୍ଟର ସୁକଦେବ। କିନ୍ତୁ କରୋନା ଉଜାଡ଼ି ଦେଲା ସବୁକିଛି। ଚାରିମାସ ହେବ ନିଜ ଗାଁ କଖଡ଼ିରେ ରହୁଛନ୍ତି, ବହୁତ ଦୁଃଖ କଷ୍ଟେ ଚଳୁଛନ୍ତି। ମାୟାନଗରୀକୁ ଆଉ ଫେରିବେ କି ନାହିଁ ତାହା ଅନିଶ୍ଚିତତାରେ। ମହାରାଷ୍ଟ୍ରରେ ମୁଁ କୋର୍ଟର ମାଷ୍ଟର ଅଛି, ଫିଲ୍ମ ଲାଇନ୍ରେ ମୋର କାମ, ସବୁ ଷ୍ଟାର୍ମାନଙ୍କର ମୁଁ କଟିଂ କରୁଛି। ଯେତେବେଳେ ମାର୍ଚ୍ଚ 17-18 ତାରିଖ ପରେ ଆଉ ମୁଁ ଟୋଟାଲ୍ ଜବ୍କୁ ଯାଇପାରିଲିନି, ମାନେ ଟ୍ରେନ୍ ବନ୍ଦ, ଅଖ ବନ୍ଦ, ଚକ ବନ୍ଦ ଭଳିଆ ପୁରା ମହାରାଷ୍ଟ୍ରରେ ଚାଲିଲା, ସବୁ ବନ୍ଦ ହୋଇଗଲା। ବନ୍ଦ ହୋଇଗଲା ପରେ ବାଧ୍ୟ ହୋଇକି ଯେତେବେଳେ ଚାରି ମାସ ମୁଁ ଗୋଟେ ଘର ଭିତରେ ମୁଁ ମୋର ଛୁଆମାନେ ସବୁ ରହିଲେ, ସେଠୁ ଗୋଟେ ମୌକା ମିଳିଲା ପରେ ମୁଁ ଟ୍ରେନ୍ରେ 5 ଟିକେଟ୍ କେମିତି କାଟିକିରି କେମିତି ଛୁଆଙ୍କୁ ପୁରା ସେଫ୍ରେ ନେଇକରି ଆସିଲି। ବର୍ତ୍ତମାନ ଘର ଭଡ଼ା ନେଇଛି, ଯାହା ଅଳ୍ପ ବହୁତ ଅଛି ସେ ଯାହା ଅଛି ଏପଟ ସେପଟ କରିକିରି ଚଳେଇଛି ମୋ ପରିବାରକୁ। ବାକି ବର୍ତ୍ତମାନ ତ ସିଚୁଏସନ୍ ବହୁତ ଖରାପ, ଯିଏ ମହାରାଷ୍ଟ୍ରରୁ ଆସିଛନ୍ତି ସେ ନିଜେ ଜାଣିଥିବେ, ଯଦି ଏମିତି କୌଣସି ହେଲ୍ପ ମିଳିଯାଏ ଏଇଠି ତ ମୁଁ ମୋର ଟ୍ୟାଲେଣ୍ଟଟା ଦେଖାଇ ପାରନ୍ତି, କି ମୋ ବିଜନେସ୍ଟା ଫୁଣି ମୋ ଛୁଆ ପିଲାଙ୍କୁ ମୁଁ ଟିକେ ଆରାମରେ ଚଳେଇ ପାରନ୍ତି। କରୋନା ଅନେକଙ୍କ ପରିଚୟ ବଦଳେଇ ଦେଇଛି, ଅନେକଙ୍କ ପେଶା ଛଡ଼ାଇ ନେଇଛି। କୋର୍ଟ ମାଷ୍ଟରଙ୍କ ଭଳି ଟ୍ୟାଲେଣ୍ଟ ମହାମାରୀର କରାଳ ଭିତରେ ହଜି ନଯାଉ। ରୋଜଗାର ନଥିବା ବେଳେ ଘରେ ପତ୍ନୀ ଓ 3 ଝିଅଙ୍କୁ ନେଇ ପରିବାର ଚଳାଇବା ସୁକଦେବଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। ପ୍ରତି ମନ୍ଥଲି ଇନକମ୍ଟା ଯାହା ହେଉଥିଲା ବସି ପଡ଼ିଲୁ ଚାରି ମାସ ପରେ ସିଚୁଏସନ୍ଟା ଏକଦମ ବିଗିଡ଼ିଗଲା। ତାପରେ ଗାଁକୁ ଆସିଲୁ, ଯଦି ପ୍ରୋବ୍ଲେମ୍ ତ ବହୁତ ହେଇଛି, ଆଉ ଯଦି ମାନେ ତାଙ୍କର ତ ଫିଲ୍ମ ଲାଇନ୍ରେ କାମ, ଯଦି ଏଠି ଓଡ଼ିଶାରେ ଯଦି ସେମିତି ପିକ୍ଚର୍ ଲାଇନ୍ରେ ତାଙ୍କୁ ଯଦି ମିଳେ, ଯଦି ସପୋର୍ଟ ମିଳେ ସେମିତି, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସେମିତି ଯଦି ସହାୟତା ମିଳେ, ହେଲ୍ପ ମିଳେ ସବୁଆଡ଼ୁ, ତାହେଲେ ଏଠି ବି ମାନେ ବମ୍ବେରେ ଯେମିତି ଷ୍ଟ୍ରଗଲ୍ କରୁଥିଲେ ନାଁ କରୁଥିଲେ, ଏଠି ବି ସେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିକି ବି ମାନେ ସବୁ କାମ କରିକି ବି ତାଙ୍କର ମୁଁ ଚାହୁଁଛି ଏଠି ବି ସେମିତି ଷ୍ଟ୍ରଗଲ୍ କରନ୍ତୁ। ଓଡ଼ିଶାରେ ପ୍ରୋତ୍ସାହନ ଅଭାବରୁ ବହୁ ଟ୍ୟାଲେଣ୍ଟ ଯାଉଛନ୍ତି ବାହାର ରାଜ୍ୟକୁ। ଏଭଳି ଜଣେ ଟ୍ୟାଲେଣ୍ଟକୁ ରାଜ୍ୟ ସରକାର ପ୍ରୋତ୍ସାହନ ଏବଂ ସୁଯୋଗ ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।